14 ତାରିଖ ଦିନ ସ୍ଥାନୀୟ ଗୌଡ଼ବାଡ଼ ସାହି ମାଛ ମାର୍କେଟରେ ଚିକେନ ଦୋକାନ ମାଲିକ ସନ୍ତୋଷ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିବା ମାମଲାରେ ସମୁଦ୍ରକୂଳ ଥାନା ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତିଆଡି ସାହି ବାଲି ଉପରର ରାଜା ମଲ୍ଲିକ ଓରଫ ସତ୍ୟପ୍ରକାଶ, ବୟସ 23, ରଘୁ ମଲ୍ଲିକ, ବୟସ 20, ବାଟଗାଁର ଅକ୍ଷୟ ରାଉତ ଓରଫ ଅଖୁ, ବୟସ 44, ଗୌଡ଼ବାଡ଼ ସାହିର ସୁନୀଲ କୁମାର ସାହୁ ଓରଫ ଜଗୁଲି, ବୟସ 22 ଓ ଚନ୍ଦନପୁର ଥାନା ଗୋପୀନାଥପୁରର ମାନସ କୁମାର ଭୋଇ, ବୟସ 32। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ଏସପି ସୁଶୀଲ କୁମାର ମିଶ୍ର ପ୍ରକାଶ କରିଥିଲେ ଯେ 14 ତାରିଖ ସନ୍ଧ୍ୟାରେ ସନ୍ତୋଷ ସାହୁ ନିଜ ଚିକେନ ଦୋକାନରେ ବସିଥିବା ବେଳେ ତିଆଡିସାହି ବାଲି ଉପର ବସ୍ତିର ରାଜା ମଲ୍ଲିକ ଓ କାହ୍ନା, ରଘୁ ମଲ୍ଲିକ, ସଦର ଥାନା ଅଧୀନସ୍ଥ ବାଟଗାଁର ଅକ୍ଷୟ ମହାନ୍ତି ଓରଫ ଅଖୁ ଅନ୍ୟ 6-7 ଜଣଙ୍କ ସହ ଆସି ଦାଦାବଟି ମାଗିବା ସଙ୍ଗେ ସଙ୍ଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଓ ସନ୍ତୋଷଙ୍କୁ ହତ୍ୟା କରିବା ପାଇଁ ଦୋକାନ ସାମ୍ନାରେ ଏକ ବୋମା ଫୁଟାଇ ପଳାଇ ଯାଇଥିଲେ। ଏହି ମାମଲାର ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ରାଜା ମଲ୍ଲିକ ଓରଫ ସତ୍ୟପ୍ରକାଶ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତାର ସହଯୋଗୀମାନଙ୍କ ବିରୋଧରେ ପୁରୀ ଜିଲ୍ଲାରେ ଅନେକ ବୋମା ମାଡ଼ ଓ ଗୁଳିକାଣ୍ଡ ମାମଲା ରହିଛି। ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେମାନେ ସାଧାରଣ ଲୋକଙ୍କୁ ଧମକାଇ ଦାଦାବଟି ଆଦାୟ କରିବା ସହ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରୁଥିଲେ। ବିଭିନ୍ନ ମାମଲାରେ କୋର୍ଟରୁ ଜାମିନରେ ଆସି ରାଜା ଓ ତାର ସାଥୀମାନେ ବିଭିନ୍ନ ଅପରାଧ ଘଟାଉଥିଲେ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କ ବିରୋଧରେ ଏ ସଂକ୍ରାନ୍ତରେ ଆଇପିସି ର 341, 386, 387, 294, 307, 506, 34 ଓ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଏବଂ 4 ଦଫାରେ 183/2023 ନମ୍ବର ମାମଲା ରୁଜୁ କରାଯାଇଛି। ସେମାନଙ୍କଠାରୁ ଚାରୋଟି ଜୀବନ୍ତ ବୋମା ଥିବା ଏକ ବ୍ୟାଗ, ଓଡି 13 4771 ରେଜିଷ୍ଟ୍ରେସନ ନମ୍ବର ବିଶିଷ୍ଟ ଏକ ଟିଭିଏସ୍ ସ୍ପୋର୍ଟସ ବାଇକ୍, ଓଡି 05 ଏୟୁ 3906 ରେଜିଷ୍ଟ୍ରେସନ ନମ୍ବର ବିଶିଷ୍ଟ ଏକ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ମୋଟରସାଇକେଲ, ଗୋଟିଏ ଛୁରୀ ଓ ଗୋଟିଏ ସାମସଙ୍ଗ ମୋବାଇଲ ଫୋନ ଜବତ କରାଯାଇଛି ବୋଲି ଅତିରିକ୍ତ ଏସପି ପ୍ରକାଶ କରିଥିଲେ। ସେ ସୂଚନା ଦେଇଥିଲେ ଯେ ରାଜା ମଲ୍ଲିକ ବିରୋଧରେ ସମୁଦ୍ରକୂଳ ଥାନାରେ ଆଇପିସି ର ବିଭିନ୍ନ ଦଫା, ବିସ୍ଫୋରକ ଦ୍ରବ୍ୟ ଆଇନ ଏବଂ ଅସ୍ତ୍ରଶସ୍ତ୍ର ଆଇନରେ ଚାରୋଟି ମାମଲା ରହିଛି। ପୂର୍ବରୁ ସେ ବିଭିନ୍ନ ମାମଲାରେ ପାଇଥିବା ଜାମିନ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ବାଟଗାଁର ଅକ୍ଷୟ ରାଉତ ଓରଫ ଅଖୁ ବିରୋଧରେ ସଦର ଥାନାରେ ଦୁଇଟି ମାମଲା ଥିବା ଅତିରିକ୍ତ ଏସପି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସପି କେ କେ ହରିପ୍ରସାଦ ଓ ସମୁଦ୍ରକୂଳ ଥାନା ଆଇଆଇସି ମାନସ ରଞ୍ଜନ ଚକ୍ର ଉପସ୍ଥିତ ଥିଲେ। ଗତ 13/7/2023 ରାତି ପ୍ରାୟ 11ଟା ବେଳେ ରାଜା ମଲ୍ଲିକ ଆପଣ ତିଆଡ଼ି ସାହି ଆଉ ତା'ର ଗ୍ୟାଙ୍ଗ ମେମ୍ବର ରାଜା ନା ରଘୁ? ରାଜା ମଲ୍ଲିକ ଏଲିଆସ୍ ସତ୍ୟପ୍ରକାଶ ଆଉ ତା'ର ଗ୍ୟାଙ୍ଗ ମେମ୍ବର ଅକ୍ଷୟ ରାଉତ, ରଘୁ ମଲ୍ଲିକ ଏବଂ ଅନ୍ୟମାନେ ମିଶି ଆପଣଙ୍କର ସିବିଚ୍ ଥାନା ଯେଉଁ ଅଛି ଅନ୍ତର୍ଗତ ମାଛ ମାର୍କେଟରେ ସନ୍ତୋଷ ସାହୁ ବୋଲି ଜଣେ ଚିକେନ ଦୋକାନୀଙ୍କ ଉପରେ ତାଙ୍କୁ ଦାଦାବଟି ମାଗିଲେ। ଆଉ ସେବାଟେ ଦାଦାବଟି ନ ଦେବା ପାଇଁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପାଇଁ ତାଙ୍କ ଉପରେ ବୋମା ମାଡ଼ କଲେ। ସୌଭାଗ୍ୟବଶତଃ ସନ୍ତୋଷ ସାହୁ ସେ ବୋମା ମାଡ଼ରୁ ବର୍ତ୍ତିଗଲେ ଏବଂ ସେ ସଂକ୍ରାନ୍ତରେ ସିଏ ସିବିଚ୍ ଥାନାରେ ଗୋଟେ ଲିଖିତ ଅଭିଯୋଗ କଲା ପରେ ସିବିଚ୍ ଥାନା କେସ୍ ନମ୍ବର 183ରେ ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ବୋମା ଯେଉଁ ତିଆରି କରିବା ଆଉ ବୋମା ଫୋପାଡ଼ିବା, ଏହାର ଉପରେ ଗୋଟେ କେସ୍ ହେଲା। 183/23 ଗୋଟେ କେସ୍ ରେଜିଷ୍ଟ୍ରି ହେଇ ହେଲା ପରେ ଏ ଯେହେତୁ ପୁରୀ ସହରରେ ଏ ପ୍ରକାର ବୋମା ମାଡ଼ ଘଟଣା, ଏଥିରେ ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେବା ପାଇଁ ଆମର ଏସ୍ ପି ସାର୍ ତୁରନ୍ତ ଏକ ଏସ୍ I T team ଗଠନ କଲେ। ପୁରୀ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ I I C sea beach, D S P ସିଟିଙ୍କ ନେତୃତ୍ୱରେ ଗୋଟେ ଇମିଡ଼ିଏଟଲି ବିଭିନ୍ନ ଜାଗାରେ ଚଢ଼ଉ କରାଯାଇ ଆପଣଙ୍କର ରାଜା ମଲ୍ଲିକ, ଯେଉଁ ଗ୍ୟାଙ୍ଗ ଲିଡର ଯିଏ ଥିଲା ରାଜା ମଲ୍ଲିକ, ତାପରେ ରଘୁ ମଲ୍ଲିକ, ଅକ୍ଷୟ ରାଉତ, ସୁନୀଲ କୁମାର ସାହୁଙ୍କୁ ଏକ ଗୁପ୍ତ ସ୍ଥାନରୁ, ବଳିଆପଣ୍ଡା ସେ ଜଙ୍ଗଲ ଭିତରୁ ଗୁପ୍ତ ସ୍ଥାନରୁ ତାଙ୍କୁ ଚଢ଼ଉ କରି ଗିରଫ କରାଗଲା। ତାପରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କଠୁ ଆପଣଙ୍କର ମୋବାଇଲ ଫୋନ୍, ଦୁଇଟା ବାଇକ୍ ଆଉ ଚାରୋଟି ଗୋଟେ ବ୍ୟାଗ୍ରେ ଚାରୋଟି ଲାଇଭ୍ ବମ୍, ଯେଉଁଟା ପୋଲିସ ସିଜ୍ କଲା। ସିଜ୍ କଲା ପରେ ସେ ଲାଇଭ୍ ବମ୍ ଆମର ବମ୍ ଏକ୍ସପର୍ଟସ୍ ଯିଏ ଅଛନ୍ତି ତାକୁ ଡିଫ୍ୟୁଜ୍ କରିକି ବର୍ତ୍ତମାନ ସେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଥିପୂର୍ବରୁ ରାଜା ଯେଉଁ ଆପଣଙ୍କର ରାଜା ମଲ୍ଲିକ ପ୍ରାୟ 2019 ମସିହାରେ ଏକ ଫାୟାରିଂ କରିକି, ଯିଏକି ସନ୍ତୋଷ ସାହୁର ସମ୍ପର୍କୀୟ ଭାଇ ହେବ, ତାକୁ ଫାୟାରିଂ କରିଥିଲେ। ଆଉ ସେ ସଂକ୍ରାନ୍ତ ପ୍ରାୟ 3 ବର୍ଷ ଖଣ୍ଡେ ସେ ଜେଲରେ ଥିଲେ। ଜେଲରୁ ଫେରିଲା ପରେ ଏବେ ପୁଣି ଆକ୍ଟିଭ୍ ହେଇକି ଗ୍ୟାଙ୍ଗ ଫର୍ମେସନ୍ କରି ଏବେ ଆତଙ୍କରାଜ ସୃଷ୍ଟି କରୁଥିଲେ। ତେଣୁ ପୋଲିସ ତାଙ୍କର ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ଯେହେତୁ ତାଙ୍କର ଦୁଇରୁ ତିନି, ଦୁଇରୁ ଅଧିକା ମକଦ୍ଦମା ଅଛି ତାଙ୍କ ନାଁରେ, ଯେଉଁ ହ୍ୟାବିଚୁଆଲ୍ ଅଫେଣ୍ଡର ହିସାବରେ ତାଙ୍କୁ 110 ତାଙ୍କୁ ବଣ୍ଡ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ ବାଧ୍ୟ କରିବୁ। ତା ଏଗେନଷ୍ଟ ପ୍ରସିକ୍ୟୁସନ୍ ଦିଆଯିବ। ତାପରେ ଯେଉଁ ବେଲ୍ରେ ଆସି ସିଏ ପୁଣି ଅପରାଧ ଘଟଉଛି, ତାକୁ ବେଲ୍ କ୍ୟାନସଲେସନ୍ ପାଇଁ ଆମେ କୋର୍ଟକୁ ପ୍ରେୟାର କରିବୁ। ଆଉ ତାର ଯେଉଁ ଅନ୍ୟାନ୍ୟ ଆସୋସିଏଟ୍ ଆଉ 2 ଜଣ ଖଣ୍ଡେ ଅଛନ୍ତି, ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ 2 ଜଣଙ୍କୁ ପୁଣି ତୁରନ୍ତ ଆମେ ଗିରଫ କରିବୁ।